କ୍ଷେତରେ ହସୁଛି ଧଳାସୁନା। ଚଳିତ ବର୍ଷ ଅମଳ ଭଲ ହୋଇଥିବାରୁ ଚାଷୀର ଖୁସି କହିଲେ ନସରେ। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡର। ଉପଖଣ୍ଡର ତିନୋଟି ବ୍ଲକ ବେଲପଡ଼ା, ଖପ୍ରାଖୋଲ ଓ ପାଟନାଗଡ଼ ବ୍ଲକରେ ଚାଷୀମାନେ କପା ଚାଷ କରି ବେଶ ଲାଭବାନ ହୋଇଛନ୍ତି। ପାଟନାଗଡ଼ ବ୍ଲକରେ 9584 ହେକ୍ଟର, ବେଳପଡ଼ା ବ୍ଲକରେ 12850 ହେକ୍ଟର ଓ ଖପ୍ରାଖୋଲ ବ୍ଲକରେ 9584 ହେକ୍ଟର ଜମିରେ କପା ଚାଷ ହୋଇଛି। ସେହିପରି ଚଳିତ ବର୍ଷ ସରକାର କପା କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି ଦର 5825 ଟଙ୍କା ଧାର୍ଯ୍ୟ କରିଛନ୍ତି, ଫଳରେ କପା ଚାଷ କରି ବେଶ ଲାଭବାନ ହୋଇଛନ୍ତି ବଲାଙ୍ଗୀରର କପା ଚାଷୀ। ଆମେ ସମସ୍ତେ ଚାଷୀମାନେ କପା ଆଣିଛୁ ଯୋଗୀମୁଣ୍ଡା ମଣ୍ଡିକେ। ଏଇ କପା ସିସିଆଇ କିଣୁଛି ଆମ ଠାନୁ, ଆରୁ ଆମେ ଏଇ ବର୍ଷ 2020ରେ ବହୁତ ଖୁସି ଅଛୁଁ। ଆରୁ ଭଲ ରେଟ୍ରେ ନେଉଛେ 5825ରେ। ଆର୍ ଏଇ ଅଞ୍ଚଳରେ ସମସ୍ତେ ଭଲ ଦୁଇ ପଇସା ପାଉଛନ୍। ଆରୁ ଆସନ୍ତା ବର୍ଷ ବି ଭଲ କପା ଏନ୍ତା ରେଟ୍ ରହିବା ବୋଲି, ଭଲ ସିସିଆଇ କିଣିବା ବୋଲେ ସମସ୍ତେ ହସି ହସି ଚାଷ କର୍ମୁ ବୋଲିକରି କହୁଛୁ ଆମେ। ଆଜ୍ଞା, ଯେତେବେଳେ ଆମେ ମଣ୍ଡି ଯେନ୍ତା ଗାଁ ଗାଁ ଯଦି ପ୍ରଚାର କରି ଆମେ ଶୁଣି ପାରିଲୁ ଯେ ହଁ ଆଜି ବର୍ଷ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମଣ୍ଡି ଗୋଟେ ଖୋଲୁଛେ, ଆମେ ଜାଣିନୁ ଯେ ଏନ୍ତା ସେନ୍ତା ଭଲ ରେଟ୍ ଫେଟ୍ ଦିଆ ହେଉଛି, ଯେନ୍ତା ପେପର୍ ତିଆରି ଅଲର୍ଟ ହେଲା, ତାପରେ ଆଣିକି ଦେଇଛୁଁ ଆଜ୍ଞା। ଏଇଟା ଯେ ଆମ 5825 ରେଟ୍ ଅଛି, ଆଜ୍ଞା ଚେକିଂ ବି କଲା ପରେ ଆମର ବାକି କପା ଠିକ୍ ପରସେଣ୍ଟ ବି ହେଇଛି। ଆରୁ ଆମ ଏଇ ବର୍ଷ ଟିକେ ଆୟ ଟିକେ କମ୍ ଅଛି ଆଜ୍ଞା, ବାକି ରେଟ୍ ଫେଟ୍ ଭଲ ଅଛି। ଆମେ ଆଶା କରୁଛୁ ଯେ 7-8 ଦିନ ପରେ ପେମେଣ୍ଟ ମିଳୁଛି ବୋଲି, ଥରେ ମିଳିଗଲା ନାହିଁ, ଏହା ସେକେଣ୍ଡ ଥର ଆଣିଛୁ ଆଜ୍ଞା। ଆରୁ ଭଲ ବି ଲାଗୁଛି, ଆରୁ କପା ରେଟ୍ ଫେଟ୍ ଭଲ ଅଛି। ବର୍ଷା ପ୍ରଚୁର ପରିମାଣରେ ବର୍ଷା ହେବାର ଦ୍ୱାରା ଚାଷ ଟିକେ କମିଗଲା, ରୋଗ ପୋକ ଟିକେ ଲାଗିଲେ, କିନ୍ତୁ ଆମେ ସେ ହିସାବରେ ଦେଖିଲେ ଆମେ 300 ଟଙ୍କା ଅଧିକ ମୂଲ୍ୟରେ ବିକିବାର ଦ୍ୱାରା ଆମର ମାନେ ଦୁଇ ପଇସା ଅଧିକ ଚାଷୀକୁଲ ପାଉଛୁଁ। କିନ୍ତୁ ସିସିଆଇ ଯେନ୍ କିଣୁଛନ୍, ପେମେଣ୍ଟର ଚାଷୀକୁଲ ଟିକେ ଅଧିକ ଅଧିକ ଦିନ ଟିକେ ଲାଗୁଛେ। ଆର୍ ଟିକେ ଜଲ୍ଦି ଚାଷୀକୁଲକେ ପଇସା ଦେଲେ ଟିକେ ଆର୍ ଟିକେ ଉପକୃତ ହୋଇପାରତେ। ଆରମ୍ଭ ହୋଇଛି କପା କିଣା। ଯୋଗୀ ମୁଣ୍ଡାଠାରେ ଏକ କପା ମଣ୍ଡି ଖୋଲାଯାଇ ଆର୍ଏମ୍ସି ମାଧ୍ୟମରେ ଚାଷୀଙ୍କଠାରୁ କଟନ୍ ଇଣ୍ଡିଆ ଲିମିଟେଡ୍ ସଂସ୍ଥା ସିଧାସଳଖ ଚାଷୀଙ୍କ ନିକଟରୁ 5825 ଟଙ୍କା ଦରରେ କିଣୁଥିବାରୁ ଚାଷୀଙ୍କ ମନରେ ଆନନ୍ଦ ଖେଳିଯାଇଛି। ମଣ୍ଡିକୁ ପ୍ରତିଦିନ ଯେତେ କପା ଆସୁଛି ସେହି କପାକୁ ସମାନ ଭାବରେ ବାଣ୍ଟି ଦିଆଯାଉଥିବା କହିଛନ୍ତି ସିସିଆଇର ଅଧିକାରୀ। ଏଇଟା ସିସିଆଇ ଘିନୁଛି ସବୁଠାରୁ ଭଲ ହେଉଛି, ଯେନ୍ଟାକି ମିଲର୍ ମାନେ ଘିନୁଥିଲା ଚାଷୀ ଶୋଷଣ ହେଉଥିଲା, ଏଇଟା ପୁରା ସିସିଆଇ ଡାଇରେକ୍ଟ ନେଉଛି। ଆମେ 5825 ଟଙ୍କା ପାଉଛୁଁ, ଆର୍ କପା ବି ଭଲ ଆୟ ହେଇଛେ, ଆର୍ ଏ ବର୍ଷ ଭଲ ଦୁଇ ପଇସା ଆମେ ପାଇମୁ। ବିଲକୁଲ ସିସିଆଇ ଖରିଦି ରହିକି ଆସିବାର ନାହିଁ, ସିସିଆଇ ଗଭର୍ଣ୍ଣମେଣ୍ଟ କି ନୋଡାଲ ଏଜେନ୍ସି ହେ। ଓର ଏମ୍ଏସ୍ପି କା ଯୋଉ ରେଟ୍ ରହେଗା, ଜୈସେ ଏ ସାଲ 5825 ହେ, ଅଗଲେ ସାଲ ମାର୍କେଟ କେ ଆଧାର ପେ କିତନା ରେଟ୍ ରହତା ହେ, ଉସକେ ଆଧାର ପେ ସିସିଆଇ ବରାବର ରହେଗି। ମତଲବ ମିଲ୍ ଓର ଚାଷୀ କା କୋଇ ସମ୍ବନ୍ଧ ନାହିଁ ହେ, ମିଲ୍ ବାଲା ଡାଇରେକ୍ଟ କୋଇ କପାସ ନାହିଁ ଲେ ରହା ହେ, ସାରା ଆଟୁ ମିଲ୍ ମେ ହମାରା ମାଲ ଯା ରହା ହେ, କପାସ ଯା ରହା ହେ ସିସିଆଇ କା। ଚଳିତ ବର୍ଷ କପା ଅମଳ ଭଲ ହୋଇଥିବା ବେଳେ ମଣ୍ଡି ଜରିଆରେ ସଂଗ୍ରହ କରାଯାଉଛି ଧଳାସୁନା। ଏଥର ବେଶ ଦୁଇ ପଇସା ରୋଜଗାର କରିବ ବୋଲି ଆଶା ବାନ୍ଧିଛି ଚାଷୀ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।